नमस्कार, जय जगन्नाथ। पीहू सस्मिता डेली लाइफ को आपण मानक स्वागत। आउ आपण माने केमती अछंती? मु भल अछि, आशा करे आपण माने भी भल रहिथिबे। पीहू फर्स्ट टाइम पै मामू घर को जाइथिला, केते मस्ती करथिला देखंथु। सकाळ टाइम रे अजा चाहा पिउछंती, अजा गठु कप आणी कि कहूछि मते चाहा दियो, मु निजे पीबी। कप धरि के चाहा पिउछि आ बहुत मस्ती करथिला मामू घरे आ कहीं ना मामू घरे भी ताको कही देखी नथिले। फर्स्ट टाइम पे जाइथिला आ बदमाशी मामू घर तो सब पिला माने बदमाशी करते मो धन को टिके देखु थिबे आ केते कप भांगी केते ग्लास भांगी छि ता ठिकणा नै। अजा संगे बसी के चाह पिउ छि। ଆଉ ତାର କପ୍ରେ ଖେଳ, କପ୍ ଧରି ନେଇଛି ମାନେ ଆଉ ତାର କିଛି ଦରକାର ନାହିଁ। ଆଉ ଏବେ ବୋଉ ଆଣିକି ଅଜାଙ୍କୁ ଚାହା ଦେଲେ, ଆଉ ନା ପାଣି ଦେଲେ, ସରି ପାଣି ଦେଲେ। ଏବେ କହିବ ଧନ, କହିବ ମୋତେ ତୁମେ ପାଣି ପିଆଅ। ଅଜା ପାଣି ପିଆଇବେ, ଧନ ପାଣି ଗ୍ଲାସ୍ରେ ପିଇବ। ଏଥର ପାଣି ଗ୍ଲାସ୍ ଧରି ନେଲେ, ହଁ କହି ମୋତେ ଏବେ ପାଣି ପିଅ, ମୁଁ ଗ୍ଲାସ୍ରେ ପାଣି ପିଇବି। ଆଉ ମାମୁଁ ଘରକୁ ଯାଇକି ଧନ ବି ଗ୍ଲାସ୍ରେ ପାଣି ପିଆ ଶିଖି ଯାଇଥିଲା। ଅଜା ଯାହା କରିବେ ଧନ କହିବ ମୋତେ ସବୁ ଦେଇଦିଅ, ଗ୍ଲାସ୍ ଦିଅ। ଅଜାଙ୍କ ହାତରୁ ଗ୍ଲାସ୍ ଛଡ଼େଇ ଆଣୁଛି, ବଦମାସିର ତ ସୀମା ନାହିଁ। ଆଉ ଏବେ ବୋଉ ତାକୁ ବସେଇ ଦେଇଛନ୍ତି ତଳେ, ବସେଇ ଦେଲା ପରେ ଗୋଟେ ଗିନା ଧରି ନେଇଛି, କୁନ୍ଦୁରୀ ପନିପରିବା ତାକେ ଧରିକି ସବୁ ବୁଲୁଛି। ଏଇଟା ଗୋଟେ କ'ଣ ବିସ୍କିଟ୍ ଆମ କରୁଛି, ଖାଇବା ତ ଜାଣିନଥିଲା। ଗୋଟେ ବିସ୍କୁଟ୍ ଧରି ନେଇକି ପାଟିରେ ପୁରଉଛି। 9 ମାସରେ ହେଇଥିଲା ମୋ ଧନ। ମାମୁଁ ଘରେ ବସି ବିସ୍କିଟ୍ ଖାଉଛି ଆଉ, ଛୋଟବେଳର ମସ୍ତି ଆଉ। ଧାନ ବସିକି ବିସ୍କୁଟ୍ ତଳେ ପକାଉଛି, ଉଠଉଛି ମୋ ଫିଙ୍ଗି ଦେଲି ଧରିକି। ସେତେବେଳେ ତ ଏତେ ଜିଦି ନଥିଲା, ଆଉ ଏବେ ଏବେ ପୁଣି ବସିଗଲେ ବୋଉ ତାକୁ ଗୋଟେ ପର୍ସ ଧରିଦେଇଛି ଛୁଆକୁ, ବାସ୍ ସେଥିରେ ଲାଗିଲେ। ପର୍ସ ଖୋଲିକି ସେଥିରେ ପଇସା ବାହାର କରିବ ଧନ, ସେଟା ବି ଜାଣିଛନ୍ତି ଯେ ମୁଁ ଏଥିରେ ପଇସା ଥାଏ ବୋଲି। କ'ଣ କରିବା ଆଉ, ସେ ପାଉଡ଼ର ଡବା ପର୍ସ। ଗୁଗୁନଟାକୁ ଥଣ୍ଡା ହେଇଛି ତ ଖାଲି ନାକ ଟେକି ଦେଉଛି, ଶୁଁ ଶୁଁ। ଧନ ତା ଷ୍ଟାଇଲକୁ ଟିକେ ଦେଖିବେ, ତୁମେ ଯଦି ଥଣ୍ଡା ହେଇଥିବ ଧନ ତ ମୁଁ ଦେଖିନେଲା, ଶୁଁ ଶୁଁ ଚଲେଇଲେ ଆଉ ମୁହଁର ଏକ୍ସପ୍ରେସନ୍ ଚେଞ୍ଜ ଆଉ। ଗୁଗୁନଟା ଗୁଗୁନଟା ମାମୁଁ ଘରେ ମସ୍ତି କରୁଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ଆଉ। ଟିକେ ସମୟ ବସିବ, ଟିକେ ସମୟ ପରେ ସରିଗଲା, ଚାଲିଲା। ପୁଣି ଏବେ ଆଣିକି ବୋଉ ପଶି ଦେଇଛନ୍ତି ତଳେ ବିସ୍କୁଟ ଗୋଟେ ଧରିକି। ବିସ୍କୁଟ ଭାଙ୍ଗିବ, ପାଟଣ ନାଇବ, ତା କାମ ହେଲା ଇଏ ଆଉ।
ଛୋଟବେଳର ସ୍ମୃତି ସବୁ ବିସ୍କୁଟ ତଳେ ପଡ଼ିଯାଉଛି, ଧନୁ ଖୋଜୁଛନ୍ତି କେଉଁଠି ମୋ ବିସ୍କିଟଟା ପଡ଼ିଗଲା। ଏବେ ପୁଣି ବଦମାସି ଚାଲିଛି, ବେଡ଼କୁ ଧରିକି ଛିଡ଼ା ହୋଇଯାଇଛି, ଆଉ ସାଇଡ଼୍ରେ ଯେଉଁ ସୁଇଚ୍ ବୋର୍ଡ ଅଛି ସୁଇଚ୍ ବୋର୍ଡକୁ ଟିପିବ। ଅଜା ପାଖରେ ବସିଛନ୍ତି, ଆଉ ଧନ ସେତେବେଳେ 9 ମାସରେ ହେଇଥିଲା, ଲାଗିବ ଆଜା ବୁ, ଆମେ ବୋଉ ଡାକୁ ତ ସେଥିପାଇଁ ବୁ। ଗୁଗୁଲଟା ସେତେବେଳେ ବହୁତ କ୍ୟୁଟ୍ ହେଇଥିଲା, ଆଉ ଚୁଟି ବି ବହୁତ ଥିଲା ମୋ ଧନର, ନାଣ୍ଡୁ ହେଲା ପରେ ଚେହେରା ପଳେଇଗଲା କୁଆଡ଼େ। ଦାନ୍ତ ଉଠୁନଥିଲା ତ, ଫାଙ୍ଗୁଳା ପାଟି ଦେଖି ଦେଉଛନ୍ତି ମୋ ଧନମଣି। ଆଉ ଖଟ ସାଇଡ଼କୁ ଧରି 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 ଚାଲିବା ଶିଖୁଥିଲେ ଆଉ। ଗୋଟେ ମୋ ବୋଉ ଧରିଦେଇଛନ୍ତି ଗୋଟେ ରଙ୍ଗ ପିଚକାରୀ, ଆଉ ଧରିକି ତା ସହିତ ପୁଣି ମସ୍ତି ଚାଲିଛି ଆଉ। କ'ଣ କରିବ ମୋ ଗୁଗୁନ ଛୁଆଟା, ଖାଲି ମୋତେ କ'ଣ ଦିଅ, ମୁଁ ଟାଣିବି ଫିଙ୍ଗିବି, ଏଇ କାମ ତ ସବୁ ଛୁଆଙ୍କର ଆଉ। ଖେଳାଖେଳି ଚାଲିଛି, ଟିକେ ସମୟ ବସିଲା ପରେ ସରିଗଲା ଆଉ, ପୁଣି କାନ୍ଦିବ ଷ୍ଟାର୍ଟ। ମୋତେ ଏଥର ଛାଡ଼, ଏଥର ଛାଡ଼, ମୁଁ ତଳକୁ ଯିବି, ବସିବିନି ଗୋଟେ ଜାଗାରେ। ଯଦି ମାମା ବସିଲେ ବୋଉ ଛିଡ଼ା ହେଲେ ବୋଉ ପାଖକୁ ଦୌଡ଼ିଲେ, ଯଦି ଅଜା ଛିଡ଼ା ହେଲେ ଅଜାଙ୍କ ପାଖକୁ ଦୌଡ଼ିଲେ, ବାପା ସେତେବେଳେ ହାଇ ମାରୁଥିଲେ ଧନ ଦେଖିକି ହାଇ ମାରୁଛି, ଅଜା କେମିତି ହାଇ ମାରିଲେ ଧନ ଟିକେ ହାଇ ମାରିଦେବ ହାଇ। ଆଉ ଧନ ତ ଛୋଟବେଳୁ କପି କରିବାରେ ପୁରା ମାଷ୍ଟର, ତୁମେ କେମିତି ଛିଙ୍କିଲ କେମିତି କାଶିଲ ହାଏ, ଅଜା ହାଇ ମାରିଲେ ଧନ କପି କରୁଛନ୍ତି। ଗୋଟେ ଜିନିଷ ପାଇଯାଇଛି ତ, ତାକୁ ଭାରି ଖୁସି ଲାଗୁଛି। ଖେଳକୁଦରେ ଲାଗିଛନ୍ତି ଆଉ। ଆଉ ଛୋଟ ପିଲାଙ୍କୁ ତ କଲର୍ ଜିନିଷ ବହୁତ ପସନ୍ଦ, ଟିକେ ରଙ୍ଗ ବେରଙ୍ଗୀ କଲର୍ ହେଇଥିବ, ସେମାନେ ସେଥିରେ ଲାଗିଲେ। ଚାଲିଛି ଅଧାନରେ ମସ୍ତି ଚାଲିଛି ଜୋରସୁରେ।
ମାମା କୋଳରେ ଟିକେ ବସିବେ, ପୁଣି ଟିକେ ବଦମାସି କଲେ କି ବୋଉ ଛିଡ଼ା ହେଲେ କି ଅଜା ଛିଡ଼ା ହେଲେ ତାଙ୍କ ପାଖକୁ ଚାଲିଲେ। ଆଉ ସେ ଛୋଟ ଥିଲା ସେତେବେଳେ ସମସ୍ତଙ୍କ ପାଖକୁ ଯାଉଥିଲା ଯାହା କରୁଥିଲା, ଏଥର ଯେଉଁ ଘରକୁ ଯାଇଥିଲା ଆଉ ବାପରେ ଆଉ କାହାରି ପାଖକୁ ଯିବାର ନାହିଁ, କେବଳ ମାମା ବାବା। ଛୋଟ ପିଲାଙ୍କର ଟିକେ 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 ଭିଡ଼ିଓ ଗୁଡ଼ାକ ଥିଲେ ଖୁସି ଲାଗେ, ପରଷ୍ଟପ ଦେଖିବା ସେମାନେ ବି ଖୁସି ହୁଅନ୍ତି ଯେ ହଁ ଆମେ ଛୋଟବେଳେ ଏମିତି ଥିଲୁ, ଏମିତି ଜିଦି କରୁଥିଲୁ, ଏମିତି କାନ୍ଦୁଥିଲୁ। ଛୋଟ ପିଲାଙ୍କର ସବୁ ଭିଡ଼ିଓ ରଖିବା ହିଁ ଭଲ। ମୁଁ ଧନୁକୁ ଟିକେ ଲୁଣ ପାଟିରେ ଦେଇଦେଉଥିଲି, ଧନୁ ତା ମୁହଁକୁ ଟିକେ ଦେଖିବେ କେମିତି ସେ ହେଉଛି, ତା ପାଟିରେ ଟିକେ ଲୁଣ ମାରିଦେଉଥିଲି। ଧାନ ପୁରା କେମିତି ମୁହଁକୁ କରିଦେଉଛି ଯେ, ଛୋଟ ଛୁଆଙ୍କ ମୁହଁରେ ଲୁଣ କି ଲେମ୍ବୁ ଟିକେ ଲଗେଇ ଦେବେ, ବହୁତ ଖୁସି ଲାଗେ ସେ ଯେମିତି ଅଭିନୟ କରନ୍ତି, ଖୁସି ଲାଗେ। ଆଉ ପରଷ୍ଟା ଉପରେ ବି ଆପଣମାନେ ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗୁଥିବ, ମୋ ଛୁଆବେଳେ ଏମିତି ଥିଲା, ମୋ ଛୁଆ କ'ଣ କରୁଥିଲା, ମାମୁଁ ଘରେ କେମିତି ମସ୍ତି କରୁଥିଲା। ଆଉ ସବୁ ପିଲାମାନେ ତ ମାମୁଁ ଘରେ ହିଁ ଅଲଗା ପ୍ରକାର ମଜା ମସ୍ତି, ଅଜା ଆଈଙ୍କ ପାଖରୁ ସ୍ନେହ ମମତା ଭଲ ପାଇବା, ଆଉ ତା ଅଜା ଆଈ ବହୁତ ଭଲ ପାଆନ୍ତି, ତା ମାମୁଁ ମାଉସୀ ମାନେ ମଉସା ଭାଇ ତାକୁ ବହୁତ ଭଲ ପାଆନ୍ତି ମୋ ଧନ।